ରୋଲ ନମ୍ବର 420 କ୍ରିଷ୍ଣା। ୟେସ୍ ସାର୍। କିରେ କ୍ରିଷ୍ଣା, କାଲି କୁଆଡ଼େ ଯାଇଥିଲୁ? ସାର୍ କାଲି ଆସିଲା ବେଳକୁ ବାଟରେ ଖସି ପଡ଼ିଲି ତ, କାଦୁଅ ହେଇଗଲି, ସେଥିପାଇଁ ଆସିଲିନି। ତୁ ଶଳାଟି ସବୁଦିନ ମୋତେ ସ୍କୁଲ ଆସିଲେ ମିଛ କହୁଛୁ ନାଇଁ? ଆଜି ରହରେ ତୋ କଥା ପଚାରୁଛି। ନାଇଁ ସାର୍, ସତ କହୁଛି, ସ୍କୁଲକୁ ଆସିଲା ବେଳକୁ କାଦୁଅରେ ଖସି ପଡ଼ିଲି। ହଁ କହିଲୁ, ତୁ ପଡ଼ିଛୁ ବୋଲି ତୋର କ'ଣ ପ୍ରମାଣ ଅଛି? ହଁ ସାର୍, ଟିଙ୍ଗୁ ଦେଖିଛି, ଆମେ ସାଙ୍ଗ ହେଇକି ଆସିଥିଲୁ। କିରେ ଟିଙ୍ଗୁ, କାଲି ସେ କାଦୁଅରେ ଖସିଲା ବେଳେ ତୁ ଦେଖିଛୁ? ହଁ ସାର୍, ଆମେ କାଲି 2 ଜଣ ସାଙ୍ଗ ହୋଇକି ଆସୁଥିଲୁ, ରାସ୍ତାରେ ସେ ଖସି ପଡ଼ିଲା। କ୍ରିଷ୍ଣା କାଦୁଆରେ ଖସି ପଡ଼ିଲା, ଘରକୁ ପଳେଇଲା, ଆଉ ସେ ଆସିନଥିଲା। ହଉ ହଉ, ତୁ ଯା। ଆରେ ସାଙ୍ଗ, ଆଜି ମୋତେ ବଞ୍ଚେଇ ଦେଲୁ। ଏଇ ଶଳା ମାଷ୍ଟର ଆଜି ନହେଲେ ମୋତେ ଟ୍ୟୁସନ୍ କରିଥାନ୍ତା ନାହିଁ। ହଁ ପରା ସାଙ୍ଗ, ସବୁଦିନ ଆମେ ସ୍କୁଲ ଆସିଲେ ମାଷ୍ଟର ଆମ 2 ଜଣଙ୍କୁ ଟ୍ୟୁସନ୍ ବେଶୀ କରୁଛି ନହେଁ। ଯାହା ହଉ ସାଙ୍ଗ, ଆଜି ଧରା ପଡ଼ୁ ବଞ୍ଚିଗଲେ। ହଉ ହଉ ସାଙ୍ଗ, ସ୍କୁଲ ଛୁଟି ହେଲାଣି, ଚାଲ ଘରକୁ ଯିବା। ହଁ ସାଙ୍ଗ, ଚାଲ ଯିବା।